Hello everyone, welcome back to our channel HR Education. ତ ଷ୍ଟୁଡେଣ୍ଟ, ଆପଣମାନେ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ ଆଜି ଆମେ କେଉଁ ଟପିକରେ ଆଲୋଚନା କରିବା। ତ ଆଜି ଆମେ ଏହି ଭିଡ଼ିଓରେ ସୁରଭି ପ୍ରତିଯୋଗିତା ବିତର୍କର ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ରହିଥିବା କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି, ଏହି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଦେଖନ୍ତୁ, ଆପଣମାନଙ୍କ ସମୟ ରହିବ 5 ମିନିଟ୍। 5 ମିନିଟ୍ ଭିତରେ ଆପଣମାନଙ୍କୁ ଏହାକୁ କହିବାକୁ ପଡ଼ିବ। ଯଦି ଏହାକୁ ଆପଣମାନେ ଥରେ କ୍ଲିଅରଲି କହିଛନ୍ତି, ତ ନିଶ୍ଚୟ ଫାର୍ଷ୍ଟ ପ୍ରାଇଜ୍ ପାଇବା ସହିତ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ତ ଦେଖନ୍ତୁ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ବିଚାରକ ମଣ୍ଡଳୀଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ମୋ ମତରେ ଏହା କସ୍ମିନ୍ କାଳେ ସମ୍ଭବ ହୋଇ ନପାରେ। କୃତ୍ରିମ ବୁଦ୍ଧିମତ୍ତା କେବେ ହେଲେ ମାନବ ରୂପୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସ୍ଥାନ ଅଧିଗ୍ରହଣ କରିନପାରେ। ଆପଣମାନେ କହିପାରନ୍ତି ଯେ ତୀବ୍ର ଗତିରେ ବର୍ଦ୍ଧିଷ୍ଣୁ ସମାଜରେ ଛାତ୍ରଛାତ୍ରୀଙ୍କୁ ସ୍ୱଳ୍ପ ସମୟ ଓ ସୀମିତ ଖର୍ଚ୍ଚରେ ଶିକ୍ଷା ଯୋଗାଇବାକୁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଉପଯୋଗର ଏକ ଦୁର୍ଲଭ ବରଦାନ ଅଟେ। ବିଭିନ୍ନ କାରଣରୁ ଶିକ୍ଷାଦାନ କ୍ଷେତ୍ରରେ ଏଆଇର ଉପଯୋଗ ଏକାନ୍ତ ଅନିବାର୍ଯ୍ୟ ହୋଇ ପଡ଼ିଛି। ଆଉ ମୁଁ ବି ଏଥିସହ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା କେବେ ହେଲେ ଶିକ୍ଷକମାନଙ୍କ ସ୍ଥାନକୁ ଅଧିଗ୍ରହଣ କରିପାରିବ। ମୁଁ ଏବେ ବିଶଦ ଭାବରେ ଏ ଉପରେ ଆପଣମାନଙ୍କୁ ଗୋଟି ଗୋଟି କରି ସୂଚନା ପ୍ରଦାନ କରିବି, ଯାହାଦ୍ୱାରା ଆପଣମାନେ ଆପେ ଆପେ ବୁଝିପାରିବେ ମୋ ଯୁକ୍ତିରେ କେତେ ଯଥାର୍ଥତା ରହିଛି। ପ୍ରଥମତଃ, ମଣିଷ ଏକ ସାମାଜିକ ପ୍ରାଣୀ। ତାର ସକଳ କାର୍ଯ୍ୟ ତାର ପରିବେଶ ଓ ତାର ଶାରୀରିକ ସ୍ଥିତି ଓ ତା ମନର ଆବେଗ ଓ ଭାବାବେଗ ଉପରେ ନିର୍ଭର କରେ। ଜଣେ ଦକ୍ଷ ଶିକ୍ଷକ ଶ୍ରେଣୀ ଗୃହରେ ଏସବୁର ପୁଙ୍ଖାନୁପୁଙ୍ଖ ଅନୁଶୀଳନ ଶିକ୍ଷାଦାନ ନିମିତ୍ତ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାନ୍ତି, ଯାହାକି ଏଆଇ ଶିକ୍ଷଣ ମାଧ୍ୟମରେ ସମ୍ଭବପର ହୋଇପାରେ ନାହିଁ। ଦ୍ୱିତୀୟତଃ, ଶିକ୍ଷାର ଉଦ୍ଦେଶ୍ୟ କେବଳ ଜ୍ଞାନର ପ୍ରଦାନ ଓ ବିକାଶ ନୁହେଁ। ଏହାର ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିଷର ଚରିତ୍ର ଗଠନ। ଉତ୍ତମ ଚରିତ୍ର ବ୍ୟତିରେକ ମଣିଷର ଜ୍ଞାନ ନିରର୍ଥକ ଅଟେ। କାରଣ ଚରିତ୍ରହୀନ ବ୍ୟକ୍ତି ଜ୍ଞାନର ସଦୁପଯୋଗ କରିପାରେ ନାହିଁ, ବରଂ ଏହାର ଦୁରୁପଯୋଗ ହେବାର ସମ୍ଭାବନା ବଢ଼ିଯାଏ। ମଣିଷ ମନରେ ଦୟା, କ୍ଷମା, ଉଦାହରଣ ଓ ସହନଶୀଳତା ପରି ନୈସର୍ଗିକ ଗୁଣର ବିକାଶ କେବଳ ମଣିଷ ଦ୍ୱାରା ହିଁ ସମ୍ଭବ ହୋଇପାରେ, ଏହି ଶିକ୍ଷଣ ଦ୍ୱାରା ସମ୍ଭବ ହୋଇପାରେ ନାହିଁ। ତୃତୀୟତଃ, ଏଆଇ ଶିକ୍ଷଣ ମାଧ୍ୟମରେ ବ୍ୟକ୍ତିଗତ ଭାବରେ ଛାତ୍ରଛାତ୍ରୀଙ୍କ ଅସୁବିଧା ଓ ଆବଶ୍ୟକତାକୁ ତର୍ଜମା କରାଯାଇପାରେ ନାହିଁ, ଯାହା ଶ୍ରେଣୀଗୃହରେ ସମ୍ଭବପର ହୋଇପାରେ କେବଳ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା। ଫଳରେ ବିଭିନ୍ନ କାରଣରୁ ବହୁ ପଛୁଆ ଓ ଅନଗ୍ରସର ଛାତ୍ରଛାତ୍ରୀ ଆଗକୁ ବଢ଼ିବାର ସୁଯୋଗ ପାଇପାରନ୍ତି ନାହିଁ। ଚତୁର୍ଥରେ, ଏଆଇ ଦ୍ୱାରା ଶିକ୍ଷଣ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସୃଜନଶୀଳତାର ଉନ୍ମେଷ ଓ ବିକାଶ ସହଜସାଧ୍ୟ ହୋଇନପାରେ। କାରଣ ଜଣେ ଶିକ୍ଷକ ପାଖରେ ଛାତ୍ରଛାତ୍ରୀଙ୍କ ନିକଟରେ ଥିବା ଲୁକ୍କାୟିତ ଅଥବା ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନିବାରେ ଯେଉଁ ଦକ୍ଷତା, ତାହା ଏଆଇ ପାଖରେ ଉପଲବ୍ଧ ନାହିଁ। ତାର ଉନ୍ମେଷ ଓ ତାର ବିକାଶ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଯେଉଁ ମାର୍ଗଦର୍ଶନ କରିବାର ଆବଶ୍ୟକତା ଅଛି, ତାହା ନିଜ ଦାୟିତ୍ୱ ବୋଲି ହୃଦୟଙ୍ଗମ କରି ଶିକ୍ଷକ ହିଁ ଉପଯୁକ୍ତ ପ୍ରୟାସ ଜାରି ରଖିଥାନ୍ତି। ଏଆଇ ଦ୍ୱାରା ଶିକ୍ଷଣ ପ୍ରକ୍ରିୟାରେ ଏଥିରେ ବିରାମ ଲାଗିବାର ସମ୍ଭାବନା ଯଥେଷ୍ଟ ଅଧିକ କହିଲେ ତ୍ରୁଟି ହେବ ନାହିଁ। ପଞ୍ଚମତଃ, ଶିକ୍ଷଣ ଏକ ସାମାଜିକ ପ୍ରକ୍ରିୟା। ଜଣେ ଛାତ୍ର ବିଦ୍ୟାଳୟରେ କେବଳ ଜ୍ଞାନ ଆହରଣ କରେନି, ତା ସହିତ ଭବିଷ୍ୟତରେ ସମାଜ ସହିତ ସାମିଲ କରି କେମିତି ଚାଲିବାକୁ ହେବ ଶିଖିଥାଏ। ବ୍ୟକ୍ତିଗତ ଜୀବନରେ ସୁଖ ଦୁଃଖ ଭିତରେ ସୀମାବଦ୍ଧ ନ ରହି ଗୋଷ୍ଠୀଗତ ଜୀବନ ଜୀଇଁବାର କଳା ଓ କୌଶଳ ଛାତ୍ରଛାତ୍ରୀଙ୍କୁ ଯିଏ ଶିଖାଇଥାଏ, ସିଏ ହେଲେ ଶିକ୍ଷକ। ଏଆଇ ପାଖରୁ ଏପରି ସମ୍ବେଦନଶୀଳ ପ୍ରସଙ୍ଗ ଆଶା କରାଯାଇନପାରେ। ଷଷ୍ଠରେ, ଏଆଇ ପୂର୍ବରୁ ସଂରକ୍ଷିତ ତଥ୍ୟକୁ ଆମକୁ ପରିବେଷଣ କରେ। ଚିନ୍ତା କରି, ବିଚାର ବିମର୍ଶ କରି ଅଥବା ପରିସ୍ଥିତିକୁ ବିଶ୍ଳେଷଣ କରି ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିବାର ଦକ୍ଷତା ଏଆଇ ଶିକ୍ଷଣ ପ୍ରକ୍ରିୟାରେ ସମ୍ଭବ ନୁହେଁ। ପରିଶେଷରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହିଁବି, ଶିକ୍ଷା କ୍ଷେତ୍ରରେ ଏଆଇ ଶିକ୍ଷଣ ଏକ ଯୁଗାନ୍ତକାରୀ ପଦକ୍ଷେପ। ସାମ୍ପ୍ରତିକ ସମାଜରେ ବିଜ୍ଞାନର ଅମୂଲ୍ୟ ବରଦାନ ଭାବରେ ଏଆଇ ଶିକ୍ଷଣର ମାଧ୍ୟମ ଗୁରୁତ୍ୱ ଯଥେଷ୍ଟ ବେଶୀ। ଶିକ୍ଷାଦାନ ପ୍ରକ୍ରିୟାକୁ ସହଜ, ସରଳ ଓ ସୁଗମ କରିବା ନିମନ୍ତେ ଆମେ ଏଆଇ ଶିକ୍ଷଣର ଫାଇଦା ଅବଶ୍ୟ ନେବା ଉଚିତ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଶିକ୍ଷକ ବା ଗୁରୁ ଜଣେ ମହାନ ସାଧକ ଅଟନ୍ତି। ଏଆଇ ଏକ ସାଧନ ମାତ୍ର। ଏହାର ଉପଯୋଗ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଆଣିପାରିବ। ଏସବୁ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ ଦୟା, କ୍ଷମା, ସ୍ନେହ, ଜ୍ଞାନ, ଉଦାରତାର ମୂର୍ତ୍ତିମନ୍ତ ପ୍ରତୀକ ଶିକ୍ଷକଙ୍କ ସ୍ଥାନ ଏଆଇ ନେଇପାରିବନି, ବରଂ ଏହା ଶିକ୍ଷକଙ୍କ ସାଥେ ସାଥେ ରହି ଛାତ୍ର ସମାଜକୁ ଉଜ୍ଜ୍ୱଳ ଓ ଦୀପ୍ତିମୟ କରି ଗଢ଼ି ତୋଳିବା ସହ ସମୃଦ୍ଧିର ମାର୍ଗକୁ ଆହୁରି ପ୍ରଶସ୍ତ କରି ରଖିବ। ତ ଏହା ଥିଲା ଆପଣମାନଙ୍କ ପ୍ରତିଯୋଗିତାର ବିତର୍କ।